ନମସ୍କାର ମୁଁ ରଞ୍ଜିତ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ। ଆସନ୍ତୁ ଶୁଣିବା କବିତାଟିଏ ବାହାନା। ବାହାନା କିଏ ନ କରିଛି, ଯିଏ ଭଲ ପାଇଛି ସିଏ ବି ତ ବାହାନାଟିଏ କରିଛି, ଆଉ ଯିଏ ଭଲ ପାଇନି ସିଏ ବି ତ ବାହାନାଟିଏ କରିଛି। ଶୁଣିବା ଚାଲନ୍ତୁ କବିତାଟିଏ ବାହାନା। ସବୁବେଳେ ତ ତୁମର ବାହାନା, ସତରେ ୟୁନିଫର୍ମଟିଏ ପିନ୍ଧିଦେଲେ ତୁମେ ବଦଳି ଯାଅ, କ୍ଷଣକରେ ଉଭେଇ ଯାଏ ତୁମର ହସ, ତୁମେ ସାଜ ସମୟ କବଳରେ ଅସହାୟ ମଣିଷ, ଯିଏ କର୍ମକ୍ଷେତ୍ରର ରଣକ୍ଷେତ୍ରରେ ହୋଇଯାଏ ବିଲୀନ, ଆଉ ଭୁଲିଯାଏ ଯୁଦ୍ଧକ୍ଷେତ୍ରଠାରୁ ଦୂରରେ ଅଛି ତାହାର ସଂସାରଟିଏ, ଯେଉଁଥିରେ ଲଢ଼ିବାକୁ ଲାଗନ୍ତି ତୁମର ମୁଁ ଆଉ ମୁଁ। ଉଭୟ ଯାଏ ସବୁ ମାନ ଅଭିମାନର ଖେଳ, ଆଉ ତୁମର ଦରକାର ପଡ଼େନି ବାହାନା। ସତରେ ୟୁନିଫର୍ମ ଠାରୁ ଭଲ ବାହାନା ଆଉ କିଛି ତ ନାହିଁ। ସ୍ଥଗିତ ହୋଇଯାଏ ମନେଇବାର ମିଶିବାର କାର୍ଯ୍ୟକ୍ରମ, ମୁଁ ବୁଝିଯାଏ ଆଉ ନିରବି ଯାଏ। କ୍ଲାନ୍ତ ସନ୍ଧ୍ୟାରେ ବସାକୁ ଫେରିଥିବା ପକ୍ଷୀଟିଏ ଭଳି, ଦିନରେ ଭୁଲିଥିବା ସ୍ୱପ୍ନକୁ ଖୋଜିବାକୁ, ମୋର ବାହାନାଟିଏ ଦରକାର ହୁଏନି ରାତିର ଗହନ ଅନ୍ଧାରରେ। ତୁମର ଦରକାର ହୁଏ ବାହାନା, କେବେ ମୋ ପାଖକୁ ଆସିବାକୁ, ଆଉ କେବେ ମୋ ଠାରୁ ଦୂରେଇ ଯିବାକୁ, କେବେ ଭଲ ପାଇବାକୁ ଆଉ କେବେ ଭଲ ପାଇବାକୁ ଭୁଲିବାକୁ। ବାହାନା ପରେ ବାହାନା, ତୁମର ଦରକାର ହୁଏ ବାହାନା। ଦୌଡ଼ୁଥିବା ଘଡ଼ିର କଣ୍ଟା ଭଳି ସେହି ବାହାନା ଗୁଡ଼ିକ ପୁନଃ ଆବୃତ୍ତି ହୁଏ ନିର୍ଦ୍ଦିଷ୍ଟ ସମୟରେ ଦିନ ପରେ ଦିନ। ମୁଁ କିନ୍ତୁ ସ୍ଥିର ଘଣ୍ଟାର ସଂଖ୍ୟା ଭଳି, ଜାଣେ ତୁମେ କେତେବେଳେ ଚୁମିବ କେଉଁ କାରଣଟିକୁ, ଭଲ ପାଇବାକୁ କିମ୍ବା ଅଦେଖା କରିବାକୁ। ମୁଁ ଭଲ ପାଇଛି ତୁମକୁ, କିନ୍ତୁ ଭୁଲିବାକୁ କି ଭଲ ପାଇବାକୁ ମୋର ଦରକାର ହୁଏନି ବାହାନା, ତୁମର ଦରକାର ହୁଏ ବାହାନା। ଧନ୍ୟବାଦ।